ଆଜି ମୁଁ ମ୍ୟାଜିକ୍ କରି ଗୋଟେ ଚୁଟକିରେ ଲୁଗାପଟା ସାଇଜ୍ କରିଦେଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋତେ ତ ପୁରାପୁରି ଆପଣମାନେ ଭୁଲିଗଲେଣି। ମୁଁ ଆସିଗଲି ଗୋଟେ ଛୋଟିଆ ମିନି ବ୍ଲଗ୍ରେ। ସକାଳୁ ଆଜି ସବୁ ଜଳଖିଆ ଖାଇ ଦେଇଥିଲୁ। ଖରାବେଳ ଖିଆ ପାଇଁ ରୋଷେଇ କରିବାକୁ ଆସିଲି। ଦେଖୁନାହାନ୍ତି, ମୁଁ କେତେ ବୋକି। ଗ୍ୟାସ୍ ତଳ ପଟ ବନ୍ଦ ଅଛି, ମୁଁ ଏପଟେ ଗ୍ୟାସ୍ ଲଗାଉଛି। ଗ୍ୟାସ୍ କ'ଣ ପାଇଁ ଜଳିଥାନ୍ତା ନା? ତାପରେ ଗଲି, ଗ୍ୟାସ୍ ତଳ ପଟୁ ଅନ୍ କଲି, ତାପରେ ଗ୍ୟାସ୍ ଲଗେଇଲି, ଗ୍ୟାସ୍ ଜଳିଗଲା। ଆଜି କିଛି ଘରେ ପରିବା ନଥିଲା, ଭାବୁଥିଲି କ'ଣ ବନେଇ। ଚାଲନ୍ତୁ, ଗୋଟେ ସାଇଡ଼୍ ଭାତ ବସେଇ ଦିଏ ଆଉ ଗୋଟେ ସାଇଡ଼୍ ଡାଲି ବସେଇ ଦେଇ, ତାପରେ ଖାଲି ଆଳୁ ଥିଲା ତ ମୁଁ ଆଳୁ କାଟି ଦେଇଥିଲି ଡାଲିରେ ପକେଇବା। ଏଇ ଭିତରେ ମୋର ଭାତ ହେଇଯାଇଥିଲା, ଭାତ ଗାଳି ଦେଲି। ଏଇ ଭିତରେ ମୋ ଡାଲି ହେଇଯାଇଥିଲା। ମୁଁ ଫୁଟଣ ଦେବା ପାଇଁ ତେଲ ଗରମ କରିଦେଇଛି। ପିଆଜ ଆଗରୁ କାଟିକି ରଖିଦେଇଥିଲି। ଫୁଟଣ ନେଇଯାଇଛି ମୁଁ ଜିରା, ସୋରିଷ। ମୁଁ ଯେତେବେଳେ ବି ଡାଲି ଫୁଟାଏ, ଶୁଖିଲା ଲଙ୍କା ହିଁ ନିଏ, କାହିଁକିନା ଶୁଖିଲା ଲଙ୍କା ଫୁଟେଇଲେ ବହୁତ ଭଲ ବାସ୍ନା ଆସେ। ଏପଟ ସାଇଡ଼୍ ମୁଁ ଆଳୁ ଭଜା ବସେଇ ଦେଇଥିଲି। କିଛି ପରିବା ନଥିଲା ତ କଞ୍ଚା ମଞ୍ଚା ପିଆଜ ଦେଇ ଆଳୁ ଭଜା ବସେଇଦେଲି। ଭଜା ହେଇସାରିଲା ପରେ ଖାଇବାକୁ ଟିକେ ବସି ପଡ଼ିଲି। ଲେଟ୍ ହେଇଯାଇଥିଲା ତ। ଖାଇସାରିଲା ପରେ କି ଶାନ୍ତି! ଖାଇସାରିଲା ପରେ ଲୁଗାପଟା ସବୁ ଏପଟ ସେପଟ ପଡ଼ିଥିଲା, ପଳେଇ ଆସିଲି ସାଇଜ୍ କରିବା ପାଇଁ। ଆଜି ଭାବିଲି ମ୍ୟାଜିକ୍ କରି ଲୁଗାପଟା ଗୋଟେ ଚୁଟକିରେ ସାଇଜ୍ କରିଦେବି। ଦେଖିପାରୁଥିବେ, ଗୋଟେ ଚୁଟକି ମାରି ମ୍ୟାଜିକ୍ କରି ପୁରା ଲୁଗାପଟା ସାଇଜ୍ କରିଦେଲି। ମୋତେ ବି ଏବେ ପଳେଇ ଆସିଲାଣି ମ୍ୟାଜିକ୍ କରିବାର। ଆପଣମାନଙ୍କୁ ଆସୁଛି କି ନାଇଁ ମ? ଆସୁନଥିବ, ଭାବୁଛନ୍ତି ମୁଁ କରିଛି। ନାଇଁ ମ, ଆମ ପୂଜା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।